ନିଯୁକ୍ତି ଦାବିରେ ଆଜିକି 4 ଦିନର ପହଞ୍ଚିଛି ଶାନ୍ତିପୂର୍ଣ୍ଣ ଧାରଣା। ଏମିତି କିଛି ଦେଖିବାକୁ ମିଳିଛି ଯେଉଁ ଛତାପର ଟୁଲ୍ ଗେଟ୍ରେ ନୂତନ କରି ହୋଇଥିବା ଟୁଲ୍ ଗେଟ୍ରେ, କାହିଁକିନା ଯେତେବେଳେ ଟୁଲ୍ ଗେଟ୍ର ଶୁଭାରମ୍ଭ ହେଲା ସେତେବେଳେ ଯେଉଁ ରହିଛି ଟୁଲ୍ ଗେଟ୍ରେ ନିଯୁକ୍ତି କରାଗଲା, କିନ୍ତୁ ନିଯୁକ୍ତିରେ ସେ ପ୍ରତି ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦିଆଗଲା ନାହିଁ, ଯାହାଫଳରେ ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି ଯୁବକମାନେ ଆଜିକି 4 ଦିନ ହେବ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରିକି ଯେଉଁ ରହିଛନ୍ତି ପୁରା ଯେଉଁ ବେକାରୀ ଯୁବକମାନେ ଆଉ ଯେଉଁ ବିଜେପି କର୍ମୀମାନେ ଏଠାରେ ଧାରଣା ଦେଇଛନ୍ତି। ମୁଁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ଆପଣମାନେ ଦେଖିପାରୁଥିବେ କେମିତି ଯେଉଁ ସ୍ଥାନୀୟ ଯେଉଁ ଯୁବକମାନେ ରହିଛନ୍ତି। ଇଏ ହେଉଛି ଯେଉଁ ରହିଛି ଟୁଲ୍ ଗେଟ୍ ରହିଛି ଯେଉଁ ଛତାପର ନିକଟରେ, ସେ ଯେଉଁ ଅଫିସ୍ ରହିଛି ଅଫିସ୍ କାର୍ଯ୍ୟାଳୟ ନିକଟରେ ଯେଉଁ ରହିଛନ୍ତି ବିଜେପି କର୍ମୀ ଠାରୁ ଆରମ୍ଭ କରିକି ସ୍ଥାନୀୟ ଯେଉଁ ଛତାପର ଅଞ୍ଚଳରେ, ଖାଲି ଛତାପର ନୁହେଁ 4ଟି ପଞ୍ଚାୟତର ଯୁବକମାନେ ବେକାରୀ ଯୁବକମାନେ ଏଠାରେ ଯେଉଁ ଦେଖାଇବାକୁ ମିଳିଛି ଶାନ୍ତିପୂର୍ଣ୍ଣ ଗଣଧାରଣା। ସେପଟେ ଆଜିକୁ ବି ଦେଖିବାକୁ ମିଳିଛି ଚତୁର୍ଥ ଦିନରେ ଦେଖିବାକୁ ମିଳିଛି କିଛି ମହିଳା ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। ତେବେ ଆମ ପାଖରେ ରହିଛନ୍ତି ସ୍ଥାନୀୟ ଯେଉଁ ବିଜେପି ନେତା ଯିଏ ରହିଛନ୍ତି, ତାଙ୍କ ସହିତ ଏ ନେଇ ଆଲୋଚନା କରିବା। ଆଜ୍ଞା, ଆମେ ଦେଖିବାକୁ ପାଉଛୁ ଆପଣମାନେ ଆଜି ଯେଉଁ ଗତ ବୁଧବାର ଠାରୁ ଏଠାରେ ବସିଛନ୍ତି ଧାରଣାରେ, ତ ଏପର୍ଯ୍ୟନ୍ତ କୌଣସି ସେଭଳି ଆପଣଙ୍କ ସହିତ ବିଭାଗୀୟ ଅଧିକାର ଠାରୁ ଆଲୋଚନା ହେଲାଣି ନା ଏଇଭଳି ଆପଣ ବସି ରହିବେ? ଆମେ 4 ଦିନ ଧରିକି ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଦାବି କରିକି ବସିଛୁ ଶାନ୍ତିପୂର୍ଣ୍ଣ ଗଣଧାରଣାରେ, ଏବଂ ପ୍ରଶାସନକୁ ମଧ୍ୟ ଆମେ ସୂଚନା ଦେଇକି ଏଠି ବସିଛୁ। ଏ ପର୍ଯ୍ୟନ୍ତ 4 ଦିନ ହୋଇଗଲା, ଆପଣମାନେ ଦେଖୁଛନ୍ତି ଏ ସ୍ଥାନୀୟ ବେକାର ଯୁବକ ଯୁବତୀ ମାଆମାନେ ଭଉଣୀମାନେ ମଧ୍ୟ ଆସିକି ସେଥିରେ ସାମିଲ ହୋଇଛନ୍ତି, କିନ୍ତୁ ଏ ଯେଉଁ ସ୍କାଇଲାର କମ୍ପାନୀର ତାଙ୍କ ଅଧିକାରୀମାନେ ଏପର୍ଯ୍ୟନ୍ତ ଆଲୋଚନା କରିବାକୁ ଆସୁନାହାନ୍ତି। ଆଜି 4 ଦିନ ହୋଇଗଲା, ଆଜି ଗୋଟେ ଦିନ ଚତୁର୍ଥ ଦିନ ଆମେ ଶୃଙ୍ଖଳାର ସହିତ ଏଠି ଗଣଧାରଣାରେ ବସିବୁ, ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସ୍କାଇଲାର୍କର ଅଧିକାରୀମାନେ ଆସିକି ଆମ ସହିତ ଆଲୋଚନା ନ କରନ୍ତି, ଆମ ଦାବି ସମ୍ପର୍କରେ ଆଲୋଚନା ନ କରନ୍ତି, ତାହେଲେ ବାଧ୍ୟ ହୋଇକି ଆମେ ଗୋଟେ କଠୋର ନିଷ୍ପତ୍ତି ଗ୍ରହଣ କରିବୁ। ସେଥିପାଇଁ ଯାହା କ୍ଷତି ହେବ ଏ ସ୍କାଇଲାର୍କ କମ୍ପାନୀ ଦାୟୀ ରହିବ। ଦେଖୁଥିଲେ ପ୍ରତିକ୍ରିୟା ରଖୁଥିଲେ ଯେ ବିଜେପି ନେତା ବଦ୍ରିନାରାୟଣ ଧଳ ତାଙ୍କର ଯେଉଁ ମତାମତ ରଖିଛନ୍ତି, ଯେଉଁଭଳି ଭାବରେ ସ୍କାଇଲାର କମ୍ପାନୀ ଯିଏ ରହିଛି ଏ ଯେଉଁ ଟୁଲ୍ଗେଟ୍କୁର ଯେଉଁ ରହିଛି, ଯଦି ଏଠାରେ ସେଭଳି କୌଣସି ଯେଉଁ ଯୁବକମାନଙ୍କୁ ନିଯୁକ୍ତି କରାଗଲାଣି, ବାହାରୁ ପିଲା ଆଣିକି ଏଠାରେ ରଖାଗଲା, ଯାହାକୁ ନେଇ ବର୍ତ୍ତମାନ ପାଇଁ ଶାନ୍ତିପୂର୍ଣ୍ଣ ଧାରଣାରେ ଆଜିକି ଚତୁର୍ଦିନରେ ପହଞ୍ଚିଛେ, ତେବେ ଆମ ପାଖରେ ଆଉ କିଛି ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳର ପିଲା ଯେଉଁ ବେକାରୀମାନଙ୍କୁ ନିଯୁକ୍ତି କରାଗଲାନି, ବାହାରୁ ଆଣି କରାଗଲା, ଆପଣମାନେ ଧାରଣା ଦେଇଛନ୍ତି, ଏ ଧାରଣା ଆଗାମୀ ଦିନରେ ପୂର୍ଣ୍ଣ ହେବ ତ? ପୂରଣ ହେବଟା ତ ଆମେ କହିପାରୁନୁ, କିନ୍ତୁ ତାଙ୍କର ଯେଉଁ ଅଧିକାରୀ ଏଠି ଅଛନ୍ତି, ଏପର୍ଯ୍ୟନ୍ତ ଆମର ନେତୃତ୍ୱ ବଦ୍ରିୟଙ୍କୁ ଧରି ଏଠି ଯେଉଁ ଯୁବକ ଆଉ ମହିଳାମାନେ ରୁଣ୍ଡିଭୂତ ହୋଇଛନ୍ତି, ସେମାନେ ଆସିକି ଗୋଟେ ନେତୃତ୍ୱ ସହିତ ଆଲୋଚନା କରିବା, ମିଶିବା, କ'ଣ ତୁମର ଦାବି, କ'ଣ ଚାହୁଁଛ, ଏସବୁକୁ ହେୟ ମନେ କରି ସେ ଆସୁନାହାନ୍ତି କି ଗୋଟେ ଆଲୋଚନାକୁ ଭାଗ ନେଉନାହାନ୍ତି। ଏଥିପାଇଁ ଆମେ 4 ଦିନ ଆଜିକି ସନ୍ଧ୍ୟା ସୁଦ୍ଧା ପୁରିବ, ଯେଉଁଟା ନେତୃତ୍ୱ କହୁଛନ୍ତି ଯେଉଁଟା, ଯେ ୟାପରେ ଶାନ୍ତି ବସିବା ପରେ ଆମେ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେବୁ, ଏଥିପାଇଁ ତାଙ୍କର ଅଧିକାରୀମାନେ ଦାୟୀ ରହିବେ। କାରଣ ଆମର ଏଠି ସ୍ଥାନୀୟ ପଞ୍ଚାୟତ, ଏଠି 2-3ଟା କମ୍ବାଇଣ୍ଡ ପଞ୍ଚାୟତ ଅଛି, ଏ ପଞ୍ଚାୟତରେ ପିଲାମାନଙ୍କୁ ନିଯୁକ୍ତି ନଦେଇ ଡିଷ୍ଟାଣ୍ଟ ପଞ୍ଚାୟତ, ଦୂର ଦୂର ପଞ୍ଚାୟତକୁ ସବୁ ଏଠି ନିଯୁକ୍ତି ଦିଆଯାଇଛି, ଏଇଟା ଆମକୁ ଅତି ଇନସଲ୍ଟ ଲାଗୁଛି, ଖରାପ ଲାଗୁଛି, ଯେ କି ଏଠି ଆମରି ଜାଗା ବାଡ଼ି ଉପରେ ଯେଉଁ ପ୍ଲାଜା ଚାଲିଛି, ଯେଉଁ ଗେଟ୍ ଚାଲିଛି, ଏଠି ଯଦି ସ୍ଥାନୀୟ ପିଲାମାନେ କେହି ନ ରହିବେ ତାହେଲେ ଏଇଟା ପୁରା ଅନ୍ୟାୟ କରାହେଉଛି ଡିପାର୍ଟମେଣ୍ଟରେ। ତେଣୁ ଆମର ଇଏ ଦାବିଟା ପୂରଣ ହେଲେ ଆମେ ଏଠି ଉଠିଯିବୁ, ଆମର କିଛି ଆପତ୍ତି ନାହିଁ। ତେଣୁ ସେମାନେ ଆସିକି ଆମକୁ କୌଣସି କନସଲ୍ଟ କରୁନାହାନ୍ତି କି ନେତୃତ୍ୱ ସହିତ ମିଶୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ନିଶ୍ଚିତ ଭାବରେ ଦେଖୁଥିଲେ କେମିତି ପ୍ରତିକ୍ରିୟା ରଖୁଥିଲେ, ଯଦି ଯେଉଁ ରହିଛନ୍ତି ବିଭାଗୀୟ ଅଧିକାରୀ 4 ଦିନର ଧାରଣା ପହଞ୍ଚିଥିଲେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ, କୌଣସି ପ୍ରଶାସନ ଅଧିକାରୀ ଏ ପ୍ରତି ଧ୍ୟାନ ଦେଉନାହାନ୍ତି, ଆଉ ଏଇ ଯେଉଁ ଧାରଣାକାରୀଙ୍କ ପାଖରେ ପହଞ୍ଚି କୌଣସି ବି ଆଲୋଚନା କରୁନାହାନ୍ତି। ଯଦି ଆଗାମୀ ଦିନରେ ଏହାକୁ ଯଦି ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ଯଦି ସେଭଳି କୌଣସି ଆଲୋଚନା ଭିତରକୁ ନ ଆସେ, ତାହେଲେ ଆଗାମୀ ଦିନରେ ସ୍ଥାନୀୟବାସୀଙ୍କ ଠାରୁ ଜାତୀୟ ରାଜପଥ ଯେଉଁ ରହିଛି ତାକୁ ବନ୍ଦ କରିବା ଠାରୁ କଠୋର ନିଷ୍ପତ୍ତି ନେବେ ବୋଲି ଯାହା ଚେତାବନୀ ଦେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦେଖିବାକୁ
बाकी रहा के प्रति विभाग अधिकारी प्रशासन जो जिला प्रशासन ध्यान देउछि। भद्रक जिला धामनगर रु विश्वजित पल्लाई अर्गस न्यूज़।